ଆଜି ନିଜ ଜନ୍ମମାଟିକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ସେଥିପାଇଁ ଖୁସି କାହିଁରେ କେତେ। ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବା ପରେ କେନ୍ଦୁଝରକୁ ଏହା ତାଙ୍କର ପ୍ରଥମ ଗସ୍ତ। ଏଥିପାଇଁ କେନ୍ଦୁଝର ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନ୍ମମାଟି ରାଇକଳାରେ ଖେଳିଯାଇଛି ଆନନ୍ଦ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ନିଜ ଜନ୍ମମାଟି ରାଇକଳାରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିବେ ଅଞ୍ଚଳବାସୀ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ମନପସନ୍ଦର ଖାଦ୍ୟ ମଧ୍ୟ ପରଷିବେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ। ସାଧାରଣତଃ ଦିନବେଳେ ଶାଗ ପଖାଳ ତାଙ୍କର ପସନ୍ଦ, ଆଉ ରାତିରେ ପତଳା ରୁଟି ସନ୍ତୁଳା, ତାଙ୍କୁ ସାଦା ସିଧା ତରକାରୀ ତାଙ୍କୁ ଭାରି ପସନ୍ଦ। ତାଙ୍କର ଦେଶୀ ଚିକେନ ଭାରି ପସନ୍ଦ, ସିମ୍ପଲ ଭାବରେ ରୋଷେଇ ଥିବ, ଦେଶୀ ମସଲାରେ ରୋଷେଇ ଥିବ, ତାଙ୍କୁ ଭାରି ପସନ୍ଦ। ତ ସେଇଟାର ବ୍ୟବସ୍ଥା କରିଥିବୁ। ମୁଖ୍ୟମନ୍ତ୍ରୀ ଯେଉଁମାନେ ଆସୁଥିଲେ ହେଲିକପ୍ଟରରେ ଆସୁଥିଲେ, ଦେଖି ଆମେ ଯେଉଁ ଟିଭି ମାନଙ୍କରେ ଆମେ ଦେଖିଛୁ, ଆମେ ନିଜ ଆଖିରେ ଆମେ ଦେଖିବୁ, ସେଇଟା ଆମକୁ ବହୁତ ଖୁସି ଲାଗିବ, ବହୁତ ଗର୍ବ ଅନୁଭବ ହେବ। ସେଇଟା ପ୍ରଥମରେ ତ ସରପଞ୍ଚ ଛିଡ଼ା ହେଲେ, ତାପରେ ସରପଞ୍ଚରୁ ଏମଏଲଏ ହେଲେ, ଏମଏଲଏ ପରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଖୁସି ମାନେ ବହୁତ ଖୁସି ଅଛି। କେମିତି ତାଙ୍କ ସ୍ୱାଗତ କରିବା ପାଇଁ କ'ଣ କେମିତି ସବୁ ଘର କେମିତି କ'ଣ ଚାଲିଛି କାମ ସବୁ? ଘର ସବୁ ସଫା ସୁତରା ହେଇଛି ଆସିବା ପାଇଁ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଆଜି ସକାଳ 10:30ରେ ଘଟଗାଁ ହାଇସ୍କୁଲ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରି ପ୍ରଥମେ ମା ତାରିଣୀଙ୍କର ଦର୍ଶନ କରିବେ। ଏହାପରେ ମଧ୍ୟାହ୍ନ 12:40ରେ ହେଲିକପ୍ଟର ଯୋଗେ କେନ୍ଦୁଝର ସର୍କିଟ୍ ହାଉସ୍ରେ ପହଞ୍ଚିବେ। ଏଠାରେ ମଧ୍ୟାହ୍ନ ଭୋଜନ ପରେ 3:10ରେ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ଦର୍ଶନ କରିବେ। ଏହାପରେ କେନ୍ଦୁଝର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଏକ ସଭାରେ ଉଦ୍ବୋଧନ ଦେବେ। ଏହା ପରଦିନ ଅର୍ଥାତ୍ 24 ତାରିଖରେ ମୁଖ୍ୟମନ୍ତ୍ରୀ ନିଜ ଜନ୍ମମାଟି ରାଇକଳାରେ ହେଲିକପ୍ଟର ଯୋଗେ ପହଞ୍ଚି ଝୁମ୍ପୁରାରେ ଏକ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରି ସେଠାରୁ ଭୁବନେଶ୍ୱର ଫେରିଯିବେ। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ କେନ୍ଦୁଝରର ଜନସାଧାରଣ ଖୁସି ବ୍ୟକ୍ତ କରିବା ସହିତ ଏହାଦ୍ୱାରା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେବ ବୋଲି କହିଛନ୍ତି। ଆମେ ତ ବହୁତ ଖୁସି ଅଛୁ, ତା ମାନେ ଆମ କେନ୍ଦୁଝରରୁ ଜଣେ ମୁଖ୍ୟମନ୍ତ୍ରୀ ଦୀର୍ଘ 70 ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି, ତେଣୁକରି ଆମେ ବହୁତ ଖୁସି ଅଛୁ। ଏପଟେ ମୁଖ୍ୟମନ୍ତ୍ରୀ ନିଜ ଗାଁକୁ ଆସୁଥିବା ଖବର ପାଇ ଗାଁ ଲୋକ ଏକାଠି ହୋଇ ଗାଁକୁ ସଫା କରିବା ସହିତ ଗାଁ ରାସ୍ତା କାମ କରିବାରେ ଲାଗି ପଡ଼ିଛନ୍ତି, ତା ପୁଣି ନିଜେ ଶ୍ରମଦାନ କରି। ଆଉ ଆଶା ରଖିଛନ୍ତି ଗାଁର ପୁଅ ଗାଁ ପାଇଁ କିଛି କରିବ ବୋଲି। ଖୁସି ତ କହିଲେ ବହୁତ ଖୁସି ଅଛୁ ଆମେ। ପ୍ରଥମେ ସେମାନେ ସରପଞ୍ଚ ଥିଲେ, ତାପରେ ଏମଏଲଏ 3 ଥର ହେଲେ, ତାପରେ ଏବେ ଆମେ ଭାବିନଥିଲୁ ଯେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଯା ହଉ, ଏଇଟା ଖୁସିର ବହୁତ ଗୌରବ କଥା। ତେଣୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଆମେ ରାସ୍ତାଘାଟ ସବୁ ସଫା କରୁଛୁ, ଆଉ ସେଥିପାଇଁ ଆମେ ବହୁତ ଖୁସି। ତେବେ ନିର୍ବାଚନରେ ଗାଁ ଲୋକେ ମୋହନ ମାଝିଙ୍କୁ ଏକତରଫା ଭୋଟ ଦେଇ ଜଣାଇ ଦେଇଛନ୍ତି କି ସେମାନେ ତାଙ୍କ ସାଙ୍ଗରେ ରହିଛନ୍ତି। ସେହିପରି ଗାଁର ସରପଞ୍ଚ, ବିଧାୟକ ଓ ବିଧାୟକରୁ ମୁଖ୍ୟମନ୍ତ୍ରୀ ହେବା ପରେ ଯେତେବେଳେ ନିଜ ଗାଁକୁ ସେ ଆସୁଛନ୍ତି, ସେତେବେଳେ ମଧ୍ୟ ଗାଁ ଲୋକେ ଏକାଠି ଥିବାର ପ୍ରମାଣ ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।